ଆଚ୍ଛା, ଥରେ କଳ୍ପନା କରନ୍ତୁ ତ, ଦିନେ ମଣିଷ କେବଳ ଖାଦ୍ୟ ସନ୍ଧାନରେ ଜଙ୍ଗଲରେ ଘୁରି ବୁଲୁଥିଲା, ଆଉ ଆଜି ଆମେ ଏକ ସମ୍ପୂର୍ଣ୍ଣ ଆଧୁନିକ ସଭ୍ୟତାରେ ବଞ୍ଚୁଛେ। ଏହି ଯାତ୍ରା କିପରି ଥିଲା? ଆସନ୍ତୁ ଆଜିର ଏହି ବ୍ୟାଖ୍ୟାରେ ଭାରତୀୟ ଉପମହାଦେଶରେ ହଜାର ହଜାର ବର୍ଷର ମାନବ ବିବର୍ତ୍ତନର ସେହି ରୋମାଞ୍ଚକର ଯାତ୍ରାକୁ ଅନୁସନ୍ଧାନ କରିବା। ପ୍ରସ୍ତର ଯୁଗର ପଥରଖଣ୍ଡରୁ ଆରମ୍ଭ କରି ବଡ଼ ବଡ଼ ଦାର୍ଶନିକ ସାମ୍ରାଜ୍ୟର ସୃଷ୍ଟି ପର୍ଯ୍ୟନ୍ତ ଏସବୁ କିଛି କେମିତି ସମ୍ଭବ ହେଲା, ଆମେ ଆଜି ତାହାରି ଉପରେ ଏକ ମଜାଦାର ଆଲୋଚନା କରିବା। ଠିକ୍ ଅଛି, ଏବେ ସିଧା ବିଷୟବସ୍ତୁ ଭିତରକୁ ଯିବା। ଏହି ସମ୍ପୂର୍ଣ୍ଣ ଆଲୋଚନାର ମୂଳ ପ୍ରଶ୍ନ ହେଉଛି, ମଣିଷ ଯିଏ ଦିନେ ଖାଲି ନିଜ ଜୀବନ ବଞ୍ଚାଇବା ପାଇଁ ଗୁମ୍ଫାରେ ଲୁଚୁଥିଲା, ସେ ଏତେ ବଡ଼ ବଡ଼ ସହର ଏବଂ ଗଭୀର ଦାର୍ଶନିକ ଚିନ୍ତାଧାରା କେମିତି ବିକଶିତ କଲା? ସତରେ ଏହା ଶୁଣିବାକୁ କୌଣସି ଯାଦୁ ପରି ଲାଗେ, ନୁହେଁ କି? ଏହି ଗୋଟିଏ କୌତୁକଳପୂର୍ଣ୍ଣ ପ୍ରଶ୍ନ ହିଁ ଆମକୁ ମାନବ ପ୍ରଗତିର ପ୍ରକୃତ କାହାଣୀ ପାଖରେ ପହଞ୍ଚାଇବ। ଏହି 5000 ବର୍ଷର ବିଶାଳ ଇତିହାସକୁ ସହଜରେ ବୁଝିବା ପାଇଁ ଆମେ ଏହାକୁ 4ଟି ମୁଖ୍ୟ ଭାଗରେ ବାଣ୍ଟିଛେ। ପ୍ରଥମେ ପ୍ରସ୍ତର ଯୁଗର ଭିତ୍ତିଭୂମି, ତାପରେ ସିନ୍ଧୁ ଘାଟିର ଆଶ୍ଚର୍ଯ୍ୟଜନକ ସଭ୍ୟତା, ତୃତୀୟରେ ବୈଦିକ ଯୁଗର ପରିବର୍ତ୍ତନ ଏବଂ ଶେଷରେ ଦାର୍ଶନିକ ବିଦ୍ରୋହ। ବାସ୍, ଏହି 4ଟି ସ୍ତର ଦେଇ ଆମେ ଆଗକୁ ବଢ଼ିବା। ତେବେ ଆରମ୍ଭ କରିବା ଆମର ପ୍ରଥମ ପର୍ଯ୍ୟାୟରୁ, ପ୍ରସ୍ତର ଯୁଗର ଭିତ୍ତିଭୂମି। ଶିକାରୀ ସଂଗ୍ରହକାରୀ ଅବସ୍ଥାରୁ ଏକ ସ୍ଥାୟୀ ଗ୍ରାମ୍ୟ ଜୀବନ ଆଡ଼କୁ ଏହା ଥିଲା ପ୍ରଥମ ପାଦ। ଏମିତି ଏକ ସମୟ କଥା ଚିନ୍ତା କରନ୍ତୁ, ଯେବେ ଚାରିଆଡ଼େ କେବଳ ଘଞ୍ଚ ଜଙ୍ଗଲ ଆଉ ହିଂସ୍ର ଜନ୍ତୁ। ବଞ୍ଚିବାଟା ହିଁ ସବୁଠୁ ବଡ଼ ସଂଘର୍ଷ ଥିଲା, ଆଉ ସେଇଠୁ ଆରମ୍ଭ ହେଲା ପ୍ରକୃତିକୁ ଆୟତ୍ତ କରିବାର ନିରନ୍ତର ପ୍ରୟାସ। ବର୍ତ୍ତମାନ ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟର କଥାଟି ହେଉଛି, ସମଗ୍ର ମାନବ ଇତିହାସର ପାଖାପାଖି 99% ସମୟ କେବଳ ସେହି ପୁରାତନ ପ୍ରସ୍ତର ଯୁଗରେ ହିଁ କଟିଯାଇଥିଲା। ହଁ, ସତରେ 99%। ଏହା ଆମକୁ ବୁଝାଇ ଦିଏ ଯେ ଉନ୍ନତିର ପ୍ରଥମ ସୋପାନ ଚଢ଼ିଲା ପାଇଁ ମଣିଷକୁ କେତେ ଲମ୍ବା ସମୟ, ଅର୍ଥାତ୍ ଲକ୍ଷ ଲକ୍ଷ ବର୍ଷର କଠିନ ସଂଘର୍ଷ କରିବାକୁ ପଡ଼ିଥିଲା। ଯଦି ଆମେ ଏହି ସମୟରେଖାକୁ ଦେଖିବା, ପ୍ରାୟ 5 ଲକ୍ଷ ଖ୍ରୀଷ୍ଟପୂର୍ବରୁ ଆରମ୍ଭ ହୋଇଥିଲା ପୁରାତନ ପ୍ରସ୍ତର ଯୁଗ। ତାପରେ ଜଳବାୟୁରେ ବିରାଟ ପରିବର୍ତ୍ତନ ଆସିଲା। ବରଫ ଯୁଗର ଅନ୍ତ ହେଲା, ଆଉ ପାଗ ଟିକେ ଗରମ ହେବାକୁ ଲାଗିଲା। ଏହି ଜଳବାୟୁ ପରିବର୍ତ୍ତନ ହିଁ ମଣିଷକୁ ମଧ୍ୟପ୍ରସ୍ତର ଏବଂ ପରେ 6000 ଖ୍ରୀଷ୍ଟପୂର୍ବ ବେଳକୁ ନୂତନ ପ୍ରସ୍ତର ଯୁଗକୁ ଠେଲି ନେଇଗଲା। ପାଗ ବଦଳିଲା, ଘାସଭୂମି ବଢ଼ିଲା ଏବଂ ମଣିଷ ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବା ଶିଖିଲା। ଏଠି ମାନବ ବୁଦ୍ଧିର ଏକ ସୁନ୍ଦର କାହାଣୀ ଲୁଚି ରହିଛି। ପ୍ରଥମେ ଆମ ପୂର୍ବଜମାନେ କେବଳ ବଡ଼ ବଡ଼ ଆଉ ଖଦଡ଼ିଆ ପଥର ବ୍ୟବହାର କରୁଥିଲେ, କିନ୍ତୁ ଆବଶ୍ୟକତା ଅନୁସାରେ ସେମାନେ ବଦଳିଲେ। ମଧ୍ୟପ୍ରସ୍ତର ଯୁଗ ବେଳକୁ ସେମାନେ ମାଇକ୍ରୋଲିଥ୍ସ ବା ବହୁତ ଛୋଟ ଏବଂ ଧାରୁଆ ପଥରର ଅସ୍ତ୍ର ବନାଇଲେ। ଏହାଦ୍ୱାରା ଛୋଟ ଶିକାର କରିବା ବହୁତ ସହଜ ହୋଇଗଲା। ଆଉ ନୂତନ ପ୍ରସ୍ତର ଯୁଗ ଆସିବା ବେଳକୁ ସେମାନେ ଅସ୍ତ୍ରକୁ ପଲିଶ କରିବା ଶିଖିଗଲେ, ଜଙ୍ଗଲ ସଫା କରି ଚାଷ କଲେ ଏବଂ ଖାଦ୍ୟ ସାଇତି ରଖିବାକୁ ମାଟିପାତ୍ର ବି ଗଢ଼ିଲେ। ଏହି ଛୋଟ ଛୋଟ ଉପକରଣ ହିଁ ବିଶାଳ ସମାଜର ମୂଳଦୁଆ ପକାଇଥିଲା। ଆସନ୍ତୁ ଏବେ ଆମେ ଖ୍ରୀଷ୍ଟପୂର୍ବ 2500 ଆଡ଼କୁ ଯିବା ଏବଂ ଦେଖିବା ଏହା କିପରି ଏକ ବିରାଟ ରୂପ ନେଉଛି। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସିନ୍ଧୁ ଘାଟିର ଆଶ୍ଚର୍ଯ୍ୟ। ଏହା ଥିଲା ସହରୀ ଚମତ୍କାରିତାର ଏକ ହଠାତ୍ ବିସ୍ଫୋରଣ। ଏହାର କୌଣସି ଛୋଟ ଗାଁ ନଥିଲା, ବରଂ ଏହା ଏମିତି ଏକ ଉନ୍ନତ ସହରୀ ବ୍ୟବସ୍ଥା ଥିଲା ଯାହା ଆଜି ବି ଆମକୁ ଆଶ୍ଚର୍ଯ୍ୟ କରିଦିଏ। ଏହି ସଂଖ୍ୟା ଉପରେ ଟିକେ ନଜର ପକାନ୍ତୁ। 2000ରୁ ଅଧିକ। ବର୍ତ୍ତମାନ ସୁଦ୍ଧା ସିନ୍ଧୁଘାଟି ସଭ୍ୟତାର 2000ରୁ ଅଧିକ ସ୍ଥାନ ଆବିଷ୍କାର କରାଯାଇସାରିଛି। ଭାବନ୍ତୁ ତ ଏହା କେତେ ବିଶାଳ ଥିଲା। ବହୁତ ଦିନ ଧରି ଏମିତି ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ ଉନ୍ନତ ସହର କେବଳ ପାଶ୍ଚାତ୍ୟ ଦେଶର ଲୋକଙ୍କର ଅବଦାନ, କିନ୍ତୁ ଏହି ଆବିଷ୍କାର ସେହି ପୁରୁଣା ମିଥ୍ୟାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଲା। ଆମ ନିଜ ଭାରତୀୟ ଉପମହାଦେଶରେ ଏତେ ବଡ଼ ନଗରୀ ଥିଲା ଯାହା ପୁରା ଦୁନିଆକୁ ଚକିତ କରିଦେଇଥିଲା। ସେମାନଙ୍କର ସହର ଯୋଜନା ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ରାସ୍ତାଗୁଡ଼ିକ ଏକଦମ ସିଧା ଏବଂ ପରସ୍ପରକୁ ସମକୋଣରେ କାଟୁଥିଲା, ବିଲକୁଲ ଆଜିର ମଡର୍ଣ୍ଣ ସିଟି ଭଳି। ତାଙ୍କର ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ ବା ନର୍ଦ୍ଦମା ବ୍ୟବସ୍ଥା ଏତେ ଉନ୍ନତ ଥିଲା ଯେ ଆଜିର ସମୟରେ ମଧ୍ୟ ଅନେକ ଜାଗାରେ ସେମିତି ଦେଖିବାକୁ ମିଳେ ନାହିଁ। ପୋଡ଼ା ଇଟାରେ ତିଆରି ପକ୍କା ଘର, ମହେଞ୍ଜୋଦାରୋର ସେହି ବିଶାଳ ସ୍ନାନାଗାର, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠାରେ କୌଣସି ବଡ଼ ଯୁଦ୍ଧାସ୍ତ୍ର କିମ୍ବା ସାମରିକ ଦୁର୍ଗ ମିଳିନାହିଁ। ଏହାର ସିଧା ଅର୍ଥ ହେଉଛି ଏହି ଲୋକମାନେ ଲଢ଼େଇ ଅପେକ୍ଷା ବେପାର ବାଣିଜ୍ୟ ଏବଂ ଶାନ୍ତି ଉପରେ ବେଶୀ ଧ୍ୟାନ ଦେଉଥିଲେ। ହେଲେ ପ୍ରଶ୍ନ ଉଠେ, ଖ୍ରୀଷ୍ଟପୂର୍ବ 1700 ବେଳକୁ ଏତେ ବଡ଼ ଆଉ ଉନ୍ନତ ସଭ୍ୟତାର ପତନ କେମିତି ହୋଇଗଲା? ସତ କହିବାକୁ ଗଲେ ଏହା ଉପରେ ଏବେ ବି ଅନେକ ବିତର୍କ ଚାଲିଛି।
କିଛି ଐତିହାସିକ କୁହନ୍ତି ଯେ ବାହାରୁ ଆସିଥିବା ଆର୍ଯ୍ୟ ପ୍ରବାସ ବା ଆକ୍ରମଣ ଏହାର କାରଣ ହୋଇପାରେ, ଯଦିଓ ଏହା ଏବେ ବି ବିତର୍କିତ। ଅନ୍ୟପଟେ ବୈଜ୍ଞାନିକମାନେ ପରିବେଶକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଯେମିତିକି ବଡ଼ ଭୂମିକମ୍ପ ହେବା କିମ୍ବା ମୁଖ୍ୟ ନଦୀଗୁଡ଼ିକ ଶୁଖିଯିବା ବା ଗତିପଥ ବଦଳାଇଦେବା। କାରଣ ଯାହା ବି ହେଉନା କାହିଁକି, ଏତେ ସୁନ୍ଦର ସଭ୍ୟତାର ଅନ୍ତ ପ୍ରକୃତରେ ଖୁବ୍ ରହସ୍ୟମୟ ଥିଲା। ବର୍ତ୍ତମାନ ଆମେ ଆସିବା ତୃତୀୟ ପର୍ଯ୍ୟାୟକୁ, ବୈଦିକ ଯୁଗର ପରିବର୍ତ୍ତନ। ଖ୍ରୀଷ୍ଟପୂର୍ବ 1500 ବେଳକୁ ସବୁକିଛି ବଦଳିବାକୁ ଲାଗିଲା। ଇଣ୍ଡୋ ଆର୍ଯ୍ୟମାନଙ୍କର ଆଗମନ ଏବଂ ପବିତ୍ର ବେଦର ସୃଷ୍ଟି, ଏହିସବୁ ଘଟଣା ଆମ ଉପମହାଦେଶରେ ଏକ ବିରାଟ ସାଂସ୍କୃତିକ ଏବଂ ଅର୍ଥନୈତିକ ମୋଡ଼ ଆଣିଦେଲା। ଏକ ସାଧାରଣ ଗୋପାଳକ ଗୋଷ୍ଠୀରୁ ଏକ କଠୋର ଶାସନ ବ୍ୟବସ୍ଥା ଆଡ଼କୁ ଏହା ଥିଲା ଏକ ନୂଆ ଯାତ୍ରା। ଆଉ ଏହି ବିଷୟଟି ଚମତ୍କାର ଭାବରେ ଦର୍ଶାଏ ଯେ ପରିବର୍ତ୍ତନଟା କେତେ ଆଶ୍ଚର୍ଯ୍ୟଜନକ ଥିଲା। ଟିକିଏ ତୁଳନା କରି ଦେଖନ୍ତୁ। ଗୋଟେ ପଟେ ସିନ୍ଧୁ ଘାଟିର ସେହି ବିକଶିତ ସହରୀ ଜୀବନ, ପୋଡ଼ା ଇଟାର ଘର ଆଉ ବିଶ୍ୱବ୍ୟାପୀ ବାଣିଜ୍ୟ। କିନ୍ତୁ ଅନ୍ୟପଟେ ତାହା ଭାଙ୍ଗିଯିବା ପରେ ଯେଉଁ ନୂଆ ପ୍ରାରମ୍ଭିକ ବୈଦିକ ସମାଜ ଗଢ଼ିଉଠିଲା, ତାହା ସମ୍ପୂର୍ଣ୍ଣ ଗ୍ରାମୀଣ ଏବଂ ପଶୁପାଳନ ଉପରେ ନିର୍ଭରଶୀଳ ଥିଲା। ବର୍ତ୍ତମାନ ଆଉ ବେପାର ନୁହେଁ, ବରଂ ଗାଈଗୋରୁ ହିଁ ମୁଖ୍ୟ ସମ୍ପତ୍ତି ବୋଲି ଧରାଗଲା। ଲୋକେ ଗୋଟିଏ ଜାଗାରେ ନ ରହି ଖାଦ୍ୟ ଅନ୍ୱେଷଣରେ ଏଣେତେଣେ ବୁଲିବାକୁ ଲାଗିଲେ। କିନ୍ତୁ କାହାଣୀରେ ଅସଲ ମୋଡ଼ ଆସିଲା ଆଉ କିଛି 100 ବର୍ଷ ପରେ। ପ୍ରାରମ୍ଭିକ ବୈଦିକ ଯୁଗରେ ସମାଜ ବେଶ୍ ଖୋଲା ଥିଲା। ମହିଳାମାନେ ସଭାସମିତିରେ ଭାଗ ନେଉଥିଲେ ଏବଂ ଲୋକେ ପ୍ରକୃତିକୁ ପୂଜା କରୁଥିଲେ। ହେଲେ ତାପରେ ଲୁହାର ଆବିଷ୍କାର ହେଲା। ଲୁହା ଅସ୍ତ୍ରରେ ବଡ଼ ବଡ଼ ଜଙ୍ଗଲ କଟାଗଲା, ଆଉ ଗଙ୍ଗା ନଦୀ କୂଳରେ ଚାଷ କାମ ଜୋରସୋରରେ ଆରମ୍ଭ ହେଲା। ଯେମିତି ଯେମିତି ସମ୍ପତ୍ତି ବଢ଼ିଲା, ସମାଜ କଠୋର ହେବାକୁ ଲାଗିଲା। ମହିଳାଙ୍କ ସ୍ଥିତି ଖସିଲା, ଆଉ ବଡ଼ ବଡ଼ ରାଜ୍ୟ ଗଠନ ହେବା ସହ ଜଟିଳ ଏବଂ ଖର୍ଚ୍ଚାନ୍ତ ଯଜ୍ଞର ଆରମ୍ଭ ହେଲା। ଆଉ ଠିକ୍ ଏହି ସମୟରେ ହିଁ ସମାଜରେ ଏକ ବଡ଼ ଧରଣର ସାମାଜିକ ବିଭାଜନ ଦେଖାଦେଲା, ଯାହାକୁ ଆମେ ବର୍ଣ୍ଣ ବ୍ୟବସ୍ଥା କହୁଛେ। ଏହାକୁ ଭଲ ଭାବେ ବୁଝିବା ଦରକାର। ପ୍ରଥମେ ଲୋକମାନେ କରୁଥିବା କାମ ଅନୁସାରେ ଏହି ବିଭାଜନ ଥିଲା, କିନ୍ତୁ ପରେ ଏହା ପୂରାପୂରି ଜନ୍ମ ଉପରେ ଆଧାରିତ ହୋଇଗଲା। ଏହି କଠୋର ନିୟମ ସମାଜରେ ବହୁତ ଅସନ୍ତୋଷ ସୃଷ୍ଟି କଲା, ଖାସ୍କରି ସମାଜର ମୁଖ୍ୟ ବା ପୁରୋହିତ ଶ୍ରେଣୀ ଏବଂ ବାକି ଲୋକଙ୍କ ଭିତରେ ଏକ ଗଭୀର ତିକ୍ତତା ଦେଖାଦେଲା। ଏବେ ଆମେ ଆସି ପହଞ୍ଚିଛେ ଆମର ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ, ଦାର୍ଶନିକ ବିଦ୍ରୋହ। ଯେତେବେଳେ ସମାଜରେ ନିୟମ ଅତିମାତ୍ରାରେ କଠୋର ହୋଇଯାଏ, ସେତେବେଳେ ବିଦ୍ରୋହ ନିଶ୍ଚିତ। ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀ ବେଳକୁ ଠିକ୍ ସେୟା ହିଁ ହେଲା। ଅତ୍ୟଧିକ ବ୍ୟୟବହୁଳ ଯଜ୍ଞ ଏବଂ କଠୋର ସାମାଜିକ ଭେଦଭାବ ବିରୋଧରେ ଲୋକେ ସ୍ୱର ଉଠାଇଲେ। ଏହା ଥିଲା ନୂଆ ଚିନ୍ତାଧାରା ଏବଂ ନୂଆ ବିଚାରର ଉତ୍ଥାନ। ଗଙ୍ଗା ସମତଳ ଅଞ୍ଚଳରେ ସେତେବେଳେ ପରିସ୍ଥିତି ଏକଦମ ଉଷ୍ମ ଥିଲା। କ୍ଷତ୍ରିୟ ବା ଶାସକବର୍ଗ ବ୍ରାହ୍ମଣମାନଙ୍କର ଅତ୍ୟଧିକ କ୍ଷମତାକୁ ଆଉ ଗ୍ରହଣ କରିପାରୁନଥିଲେ। ସେପଟେ ନୂଆ ମୁଦ୍ରା ବ୍ୟବସ୍ଥା ଆସିବା ଫଳରେ ବୈଶ୍ୟ ବା ବ୍ୟବସାୟୀମାନେ ଧନୀ ହୋଇଥିଲେ ଆଉ ସମାଜରେ ନିଜର ସମ୍ମାନ ଦାବି କରୁଥିଲେ। ଏହାଛଡ଼ା ଚାଷ କାମ ପାଇଁ ଗୋରୁଗାଈଙ୍କର ନିହାତି ଦରକାର ଥିଲା, ତେଣୁ ଯଜ୍ଞରେ ପଶୁବଳି ଦେବାଟା ଲୋକଙ୍କୁ ଆଦୌ ପସନ୍ଦ ଆସୁନଥିଲା। ସବୁ ମିଶିକରି ଲୋକେ କେବଳ ଗୋଟିଏ ଶାନ୍ତିପୂର୍ଣ୍ଣ ଏବଂ ସରଳ ଜୀବନ ଖୋଜୁଥିଲେ। ଏହି ଅସନ୍ତୋଷରୁ ହିଁ ଜନ୍ମ ନେଇଥିଲା ନୂଆ ଦର୍ଶନ, ଆଉ ତନ୍ମଧ୍ୟରୁ ପ୍ରଥମ ପ୍ରମୁଖ ଝଲକ ଥିଲା ଜୈନ ଧର୍ମ। ଏଠି ଏକ ଶବ୍ଦ ଆସେ, ତୀର୍ଥଙ୍କର, ଯାହାର ସରଳ ଅର୍ଥ ହେଉଛି ଆଧ୍ୟାତ୍ମିକ ମାର୍ଗଦର୍ଶକ। ବର୍ଦ୍ଧମାନ ମହାବୀର ଥିଲେ ଏହି ପରମ୍ପରାର 24ତମ ତୀର୍ଥଙ୍କର। ଜଣେ ରାଜପୁତ୍ର ହୋଇ ମଧ୍ୟ ସେ ନିଜର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରି ସତ୍ୟ ଖୋଜିବା ପାଇଁ ଏକ କଠୋର ତପସ୍ୱୀ ଜୀବନ ବାଛି ନେଇଥିଲେ। ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଜୈନ ଧର୍ମର ଏହି 5ଟି ମୂଳନୀତି। ସେମାନେ କହିଲେ, ହିଂସା କର ନାହିଁ, ମିଛ କୁହ ନାହିଁ, ଚୋରି କର ନାହିଁ, ଅଯଥା ସମ୍ପତ୍ତି ରଖ ନାହିଁ ଏବଂ ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖ। ବିଶେଷକରି ସେମାନଙ୍କର ଏହି ଅହିଂସା ନୀତି ନୂଆ ବ୍ୟବସାୟୀ ଶ୍ରେଣୀକୁ ଖୁବ୍ ଆକର୍ଷିତ କଲା। କାରଣ ଭାବନ୍ତୁ ତ, ବେପାର ବାଣିଜ୍ୟ କରିବାକୁ ହେଲେ ଶାନ୍ତି ଦରକାର, ଯୁଦ୍ଧ ନୁହେଁ। ଆଉ ଠିକ୍ ଏତିକିବେଳେ ଜୈନ ଧର୍ମ ସହ ସମାନାନ୍ତରାଳ ଭାବରେ ଆଉ ଏକ ବିରାଟ ଶକ୍ତିଶାଳୀ ଦର୍ଶନର ଉଦୟ ହେଲା। ତାହା ହେଉଛି ବୌଦ୍ଧ ଧର୍ମ। 567 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିବା ଗୌତମ ବୁଦ୍ଧ ଲୋକଙ୍କୁ ଜୀବନ ଜୀଇବାର ଏକ ନୂଆ, ସହଜ ଏବଂ ସନ୍ତୁଳିତ ବାଟ ଦେଖାଇଲେ। ଏହି ଦୁଇଟି ଯାକ ଧର୍ମ ସେତେବେଳେ ସମାଜରେ ଚାଲିଥିବା କଠୋର ବ୍ୟବସ୍ଥାକୁ ଏକ ବଡ଼ ଆହ୍ୱାନ ଦେଇଥିଲେ। ଗୁମ୍ଫାରେ ଲୁଚି ରହୁଥିବା ସେହି ଆଦିମ ମଣିଷରୁ ଆରମ୍ଭ କରି ବିଶାଳ ସହର ଏବଂ ଏତେ ଗଭୀର ଦର୍ଶନ ପର୍ଯ୍ୟନ୍ତ ଏହି ଯାତ୍ରା ପ୍ରକୃତରେ ରୋମାଞ୍ଚକର, ନୁହେଁ କି?
କିନ୍ତୁ ଶେଷ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ନିଶ୍ଚୟ ଚିନ୍ତା କରନ୍ତୁ। ସେହି ପ୍ରାଚୀନ କାଳର ଜାତିଗତ ଗଠନ, ସାମାଜିକ ବିଦ୍ରୋହ ଏବଂ ଶାନ୍ତିର ବାର୍ତ୍ତା ଆଜିର ଏହି ଆଧୁନିକ ସମାଜରେ ମଧ୍ୟ କେଉଁଠି ନା କେଉଁଠି ପ୍ରତିଫଳିତ ହେଉନାହିଁ କି? ଆଜି ବି ଆମେ ସେହି ପ୍ରାଚୀନ ମୂଳଦୁଆ ଉପରେ ହିଁ ଛିଡ଼ା ହୋଇଛୁ। ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣରେ ସାମିଲ ହୋଇଥିବାରୁ ଅଶେଷ ଧନ୍ୟବାଦ। ଆଶା କରୁଛି ଏହି ବ୍ୟାଖ୍ୟା ଆମ ଅତୀତକୁ ବୁଝିବାରେ ଏକ ନୂଆ ଏବଂ ସ୍ପଷ୍ଟ ଦୃଷ୍ଟିକୋଣ ଦେଇଥିବ।